ତାର ଏଠୁ ମୁଁ ପିଠା କରୁଛି ଆଉ ଏଠୁ ଗୁଗୁନୁ ବସିଛି। ଆଚ୍ଛା ଗୁଗୁନୁ ତୁମେ କ'ଣ ପାଇଁ ବସିଛ? ପିଠା ଖାଇବାକୁ। ପିଠା ଖାଇବ। ଆଚ୍ଛା ସେ ପିଠା ଖାଇବ ବୋଲି ବସିଛି। ଆଉ କେଉଁ ଟାଇପ୍ର ପିଠା ଖାଇବ? କୁରକୁର। କେଉଁ ଟାଇପ୍ର? କୁରକୁର। କୁଡ଼କୁଡ଼ ପିଠା ଖାଇବ ହେଲା। ମାନେ ପିଠା ମୁଁ ତାକୁ ଦେଉଛି ପୁରା କୁଡ଼କୁଡ଼ ପୁରା ପତଳା ତାର ହେବ। ଆଉ ଖାଇଦେଉଛି ମାନେ ଖାଇଲା ଭିତରେ ଯଦି ଥଣ୍ଡା ହେଇଯାଉଛି ସେ କହୁଛି ମାମା ଥଣ୍ଡା ହେଇଗଲା, ତାକୁ ଆଉ ଥରେ ଗରମ କରିକି ଦେବା ପରେ ମାନେ ରୋଷେଇ ଘରେ ସେ ବସିକି ଖାଇବ। ମୁଁ ତାକୁ ଖାଇଲା ଭିତରେ ଥଣ୍ଡା ହେଇଯିବ ପୁଣି ତାକୁ ଡବଲ ଗରମ କରିକି ଦେବି। ଏମିତି ଗୋଟେ ଚାଲିଛି ଆଉ। ଟେଷ୍ଟି? ହଉ ଖାଅ କୁଡ଼କୁଡ଼। ଚାଲିଛି ପିଠା ଖାଉଛି ତାର କୁଡ଼କୁଡ଼ ପୁରା ପତଳା।